କରୋନାରେ ଆଖି ବୁଝିଛନ୍ତି ପୁଣି ଜଣେ ସଙ୍ଗୀତ ନିର୍ଦ୍ଦେଶକ। ରାଜ୍ୟରେ ଆଲବମ୍ ଏବଂ ଓଡ଼ିଆ ଫିଲ୍ମ ଜଗତର ସେ ଜଣେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ସେ ହେଉଛନ୍ତି ଶାନ୍ତିରାଜ ଖୋସଲା। ଶାନ୍ତିରାଜ ଖୋସଲାଙ୍କ ଦେହାନ୍ତ ହୋଇଛି। କିଛି ଦିନ ହେବ ସେ କରୋନାରେ ଆକ୍ରାନ୍ତ ଥିଲେ, ତେବେ ଆଜି ହଠାତ୍ ଦେହ ଭୀଷଣ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲ ନେବା ବାଟରେ ଦେହାନ୍ତ ହୋଇଛି। ଶାନ୍ତିରାଜ ଖୋସଲାଙ୍କ ଘର କଟକରେ ଏବଂ ମୃତ୍ୟୁବେଳକୁ ତାଙ୍କୁ 50 ବର୍ଷ ହୋଇଥିଲା। ତୋର ମୋର ଯୋଡ଼ି ସୁନ୍ଦର ଏବଂ 22 ପାହାଚେ ଖେଳିବ ମିନ ଭଳି ଓଡ଼ିଆ କଥାଚିତ୍ରରେ ସେ ଗୀତ ଲେଖିବା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେହିପରି ଏକାଧିକ ଓଡ଼ିଆ ଆଲବମ୍ରେ ତାଙ୍କର ସ୍ୱର ସଂଯୋଜନା ଗୀତକୁ ଅଧିକ ଲୋକପ୍ରିୟ କରିପାରିଥିଲା। ଗତ ମେ 17 ତାରିଖରେ ଆଉ ଜଣେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ କରୋନାରେ ପରଲୋକ ହୋଇଥିଲା। ତେବେ ଏହି ମହାନ ବ୍ୟକ୍ତିଙ୍କୁ ହେଡ଼ଲାଇନ୍ସ ଓଡ଼ିଶା ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।